ଏଠି କିଛି ବି ସ୍ଥାୟୀ ନୁହେଁ, ସେଥିପାଇଁ କୌଣସି ବି କଥା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ପରିସ୍ଥିତି କେତେ ବି ଖରାପ ହୋଇଥାଉ, ନିଶ୍ଚୟ ଦିନେ ବଦଳିଯିବ। କାହା ମନକୁ ଆଘାତ ଦେଇ କିମ୍ବା କାହା ଆଖିରେ ଲୁହ ଦେଇ ଯେତେ ଦାନ ଧର୍ମ କଲେ ବି କିଛି ଲାଭ ହୁଏ ନାହିଁ। ଯଦି କୌଣସି ଦୁଃଖୀ ମଣିଷ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ବି ଯିବାକୁ ପଡ଼ିବ ନାହିଁ। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ବୋଲି ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। ବେଳେ ବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। କେବଳ ସାପ ନୁହେଁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷ ପାଖରେ ଥିଲେ ତାକୁ ଚିହ୍ନି ହୁଏ ନାହିଁ। ଯଦି ସମୟ ସହ କୌଣସି ସମ୍ପର୍କ ବି ବଦଳିଯାଏ, ତାହେଲେ ବୁଝିନେବେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା କେବଳ କିଛି ସ୍ୱାର୍ଥ ପୂରଣ ପାଇଁ ଏକ ମାଧ୍ୟମ ମାତ୍ର। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥ ହୋଇ ବାଟ ଚାଲିବା ପାଇଁ। ବାଟ ଯଦି କଣ୍ଟାରୁ ହୁଏ ତ ନିଜ ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। କେବଳ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତାର ଆବଶ୍ୟକତାଟା ଟିକେ ବେଶୀ ଜଣାପଡ଼େ। ଗୋଟିଏ କଠୋର ସତ କଥାଟିଏ, ଭୁଲ ଥିଲେ କ୍ଷମା କରିବେ। ଝିଅଙ୍କ ପାଖରେ ରୂପ ଆଉ ପୁଅଙ୍କ ପକେଟରେ ଟଙ୍କା ନଥିଲେ ଏହି ଦୁନିଆ ତାଙ୍କୁ ଭଲ ନଜରରେ ଦେଖେ ନାହିଁ। ସେହି ସମ୍ପର୍କର ଆୟୁଷ ଲମ୍ବା ହୋଇଥାଏ, ଯେଉଁଠି ଜଣେ ଜଣକୁ କେବଳ ବିଶ୍ୱାସ କରନ୍ତି, ଜଣେ ଜଣକୁ ସମ୍ମାନ ବି କରନ୍ତି। କିଛି ସମ୍ପର୍କ ତ ଭୁଲ ବୁଝାମଣା ପାଇଁ ଭାଙ୍ଗିଯାଏ, ଆଉ ଆମେ ତାକୁ ଧୋକାର ନାଁ ଦେଇଦିଏ। ମିଛ ପ୍ରେମ କରୁଥିବା ପୁଅ ଏହି ଦୁଇଟି କଥା ତୁମକୁ ନିଶ୍ଚୟ ଲୁଚେଇବ, ନିଜ ଅତୀତ ବିଷୟରେ ଏବଂ ନିଜ ପରିବାର ବିଷୟରେ। ଯିଏ ଜ୍ଞାନୀ, ଚେଷ୍ଟା କଲେ ତାଙ୍କୁ ବି ବୁଝେଇ ହେବ। ଯିଏ ଅଜ୍ଞାନୀ, ତାଙ୍କୁ ବି ବୁଝେଇ ହେବ। କିନ୍ତୁ ଯିଏ ଅଭିମାନୀ, ଜାଣି ଜାଣି ଅବୁଝା ହୁଏ, ତାଙ୍କୁ କେହି ବୁଝେଇ ପାରିବେ ନାହିଁ। ଧନ, ଯୌବନ ଏବଂ ଜୀବନ କେବେ ଚିରସ୍ଥାୟୀ ନୁହେଁ। ସବୁ ଜାଣି ମଧ୍ୟ ଅଜବ ଏହି ମଣିଷ। ଧନ ବଢ଼ିଗଲେ ଗର୍ବ କରେ, ଯୌବନରେ ସ୍ୱାର୍ଥପର ହୋଇଯାଏ, ଆଉ ଜୀବନ ଥିବା ପର୍ଯ୍ୟନ୍ତ ଲୋଭ କରିଥାଏ। ଗୋଟିଏ କଥା ମନେ ରଖ, ତା ହାତ ଛାଡ଼ ନାହିଁ ଯାହାର ଏବେ ବେଳା ଖରାପ ଚାଲିଛି। ହଁ, ତା ହାତ ନିଶ୍ଚୟ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ ରହିଛି। ଭଲ ମଣିଷକୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ନିଶ୍ଚୟ ଗୋଟିଏ ଦିନ ବହୁତ ପଶ୍ଚାତାପ କରେ। ଯେବେ ଠିକ୍ କ'ଣ ଭୁଲ କ'ଣ ବୁଝିପାରେ, ସେତେବେଳେ ସବୁକିଛି ସରିଯାଇଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।